ଆଜି ହୀରାକୁଦ ଡ୍ୟାମ୍ର 65ତମ ଆନିଭର୍ସାରୀ, ତ ଏଇ ଯେଉଁ ଆନିଭର୍ସାରୀ 65th ଆନିଭର୍ସାରୀ ଆମେ ପାଳନ କରୁଛନ୍ତି, ସେଇଟା ଗୋଟେ ଦୃଷ୍ଟିରୁ ବିକାଶର ଚରମ ସୀମାରେ ପହଞ୍ଚିଥିଲା ଯେତେବେଳେ ଆମ ଭାରତ ସ୍ୱାଧୀନ ହୋଇଥିଲା। କିନ୍ତୁ ଆଜି ଦୁଃଖର ବିଷୟ, 65 ବର୍ଷ ପରେ ବି ଡ୍ୟାମ୍ ହେବାର, ଆଜି ଲୋକମାନେ ବିସ୍ଥାପିତ ହୋଇକି ରହିଛନ୍ତି, ଭିଟାମାଟି ହରିଛନ୍ତି, ସେମାନଙ୍କ ଦୁଃଖ ବୁଝିବା ପାଇଁ ପ୍ରଶାସନିକ ସ୍ତରରେ ଯେତିକି ତତ୍ପରତା ଦେଖିବା କଥା ସେମିତି କରାଯାଇନି। ଏଇ ଯେଉଁ ନିଷ୍କ୍ରିୟତା ବା ଅବହେଳା ରହିଛି ପ୍ରଶାସନର, ଓଡ଼ିଶା ସରକାରଙ୍କର, ତାରି ଉପରେ ମୁଁ ଏ ପ୍ରୋଟେଷ୍ଟ ମେମୋରାଣ୍ଡମ୍ ଗୋଟେ ଦେବା ପାଇଁ ଆସିଥିଲି ଆରଡିସିଙ୍କି। ଏବଂ ବଡ଼ କଥା ହେଉଛି ଯେଉଁ ଜାତୀୟ ମାନବାଧିକାର ଆୟୋଗଙ୍କ ପାଖରେ ମୁଁ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରିଥିଲି, ତା'ପରେ ଯେଉଁ ତଦନ୍ତ ହୋଇଛି, ସେ ତଦନ୍ତ କ୍ଷେତ୍ରୀୟ ତଦନ୍ତ କରି ଜଣେ ସିନିୟର ଲେବଲ୍ ଅଫିସିଆଲ ଆସିଥିଲେ, ସେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ଯେଉଁ ସୁପାରିଶ କରିଛନ୍ତି, ମାନ୍ୟବର ଆୟୋଗଙ୍କର ଯେଉଁ ଡାଇରେକ୍ସନ୍ ଅଛି, ସେ ନିର୍ଦ୍ଦେଶକୁ ଓଡ଼ିଶା ମୁଖ୍ୟ ଶାସନ ସଚିବ ଡିସେମ୍ବର 7 ସୁଦ୍ଧା ରିପୋର୍ଟ ଦେବା କଥା ଯେ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମାନ୍ୟବର ଆୟୋଗଙ୍କ ଯେଉଁ ତଦନ୍ତ ହୋଇଥିଲା, ତା'ପରେ ଯେଉଁ ସୁପାରିଶ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଶାସନ ସଚିବ ସେ ରିପୋର୍ଟ ଦେବାରେ ମାନେ ଅଣହେଳା କରୁଛନ୍ତି, ଖାଲି ସମୟ ପରେ ସମୟ ମାଗୁଛନ୍ତି। 2017ରୁ ଆସିକି 2021 ଧରିଲେଣି, ବର୍ତ୍ତମାନ ସୁଦ୍ଧା ୟା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ହୁଏତ 4 ବର୍ଷରେ 70% କି 80% ଇସ୍ୟୁ ସର୍ଟ ଆଉଟ୍ ହୋଇଥାନ୍ତା। କେବଳ ଏଇଟାକୁ ଆମେ ଦଶନ୍ଧି ଧରିକି ଖାଲି ଅଫିସିଆଲ ଯେଉଁ ବ୍ୟୁରୋକ୍ରାଟିକ୍ ଜାଗରନଟ୍, ଯେଉଁଟା କୁହନ୍ତି ଅମଲାତାନ୍ତ୍ରିକ ଅବହେଳା ଭିତରେ, ଯଦି ଆମେ ଏଇଟାକୁ ରଖିଦେବା, ତାହେଲେ ବିସ୍ଥାପିତ ସର୍ବହାରା ଆଜି ଅପରିଚିତ ବ୍ୟକ୍ତି ହୋଇଯିବେ। ଆମେ ବିକାଶ ନାଁରେ ଇରିଗେସନ୍ ଆଉ ଇଲେକ୍ଟ୍ରିଫିକେସନ୍ ଏଗୁଡ଼ା ତ କରିଦେଲେ, କିନ୍ତୁ ଯେଉଁମାନେ ଭିଟାମାଟି ହେଲେ ସେମାନେ ଆଜି ଅପରିଚିତ ହୋଇଗଲେ, ଇଏ କି ପ୍ରକାର ସାମାଜିକ ନ୍ୟାୟ? ଅନେକ ଥର ଆମେ ଆପଣଙ୍କର ରେଭିନ୍ୟୁ ସେକ୍ରେଟେରୀ ସହିତ ଆଲୋଚନା କରୁଛୁ, ରେଭିନ୍ୟୁ ମିନିଷ୍ଟର ସେମାନଙ୍କ ସହିତ ଆଲୋଚନା କରୁଛୁ, ଆପଣ ଯେଉଁ ଲୋକପ୍ରତିନିଧି ତାଙ୍କ ସହିତ ଆଲୋଚନା କରୁଛୁ, ସବୁବେଳେ ସରକାର କହୁଛି ପ୍ରତିଶ୍ରୁତି ଦେଉଛି ମୁଁ ଏସବୁ ସମାଧାନ କରିଦେବି। ଏଇଟା ଗୋଟେ ସେମ୍ପାଥେଟିକ୍ ଇସ୍ୟୁ ଅଛି, ଏଇଟା ଗୋଟେ ବଡ଼ ସମସ୍ୟା ଅଛି, ବିସ୍ତାରିତମାନଙ୍କର ସମସ୍ୟା, ଦୀର୍ଘଦିନ ସମସ୍ୟା, ତାକୁ ଆମ ସମ୍ବିଧାନ ସମାଧାନ କରିବ ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯେଉଁଟା କାର୍ଯ୍ୟକାରୀ କରୁଛନ୍ତି ଆଜ୍ଞା, ତାଙ୍କର ଇଚ୍ଛା ଶକ୍ତିର ଅଭାବ ହୋଇଛି। ଜିଲ୍ଲା ପ୍ରଶାସନ ତାକୁ ଯେଉଁ ପ୍ରକାର କାର୍ଯ୍ୟକାରୀ କରିବା କଥା ସେମାନେ କାର୍ଯ୍ୟକାରୀ କରିନଥାଏ, ତେଣୁ ଅନ୍ୟ କାମରେ ବ୍ୟସ୍ତ ରହିଯାଉଛନ୍ତି। ବିସ୍ଥାପିତ କାମକୁ ଦେଖିବା ବିଷୟରେ ସମୟ ତାଙ୍କ ପାଖରେ କେଉଁଠି ରହୁଛି ଆଜ୍ଞା, ତେଣୁ ଆମେ ଦାବି କରୁଛୁ ଯେ ତାକୁ ଟାଇମ୍ ବାଉଣ୍ଡରୀରେ ଗୋଟେ ସ୍ପେଶିଆଲ ସେଲ୍ ମାଧ୍ୟମରେ ବିସ୍ଥାପିତ ମୁଁ ସମସ୍ୟା ସମାଧାନ କରିଯିବ, ହେଲେ ଆଉ କେତେ ଯେ ପିଢ଼ି ବିତିଯିବେ ଆଜ୍ଞା, ଆମ ସମସ୍ୟା ସେହି ପ୍ରକାର ରହିଯିବ। ଆମ ଯେଉଁମାନେ କି ବଳିଦାନ ଦେଇଥିଲେ 64 ବର୍ଷ, ଯେଉଁମାନେ ହୀରାକୁଦ ଡ୍ୟାମ୍ରେ ଯେଉଁମାନେ କାମ କରିକି ବଳିଦାନ ଦେଇଥିଲେ, ତାକୁ ମନେ ପକାଇଲେ ଆଜ୍ଞା ଦୁଃଖ ଲାଗୁଛି, ତାଙ୍କର ସେମାନେ କେତେଟା ପିଢ଼ି ପଡ଼ିଗଲେ ଆଜ୍ଞା, ଲେକିନ୍ ଆମର ନୂଆ ପିଢ଼ି ସେଥିଲାଗି ତାକୁ ସଂଗ୍ରାମ କରିବାକୁ ପଡ଼ୁଛି, ଆମକୁ ମୁଁ ସଂଗ୍ରାମ କରୁଛି, ଆମେ ବି କିଛି ଦିନ ପରେ ମରିମୁ ଆଜ୍ଞା, ତେଣୁ ଆମେ ସମୟ ସୀମା ଭିତରେ ବିସ୍ତାରିତମାନଙ୍କ ସମସ୍ୟାକୁ ଯଦି ଲମ୍ବାନି କରୁ, ତାକୁ ବହୁତ ସମାଧାନ ସମସ୍ୟା କରିଦେଉ, ସମାଧାନ କରିଦେବି, ଆମେ ଦାବି କରୁଛୁ ହୀରାକୁଦ ଗୁଡ଼ିଏ ସଂଗ୍ରାମ ସମୟ ଭିତରେ।